ଲିବିଆରେ ଆଇଏସ୍ ଆଇଏସ୍ କବଳରେ ଦୀର୍ଘ କିଛି ଦିନ ହେଲା କବ୍ଜାରେ ରହିଲା ପରେ ଓଡ଼ିଶା ଇଞ୍ଜିନିୟର ପ୍ରଭାସ ସାମଲ ମୁକୁଳିକିରି ଆସିଛନ୍ତି। ଗତକାଲି ଦିଲ୍ଲୀରେ ପହଞ୍ଚିବା ପରେ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। କେମିତି ତାଙ୍କର ଆଇଏସ୍ ଆଇଏସ୍ ଯେଉଁ ଆତଙ୍କବାଦୀ ତାଙ୍କ ସହିତ କିଭଳି ସେ ଅପହରଣ ହେଲେ ଏବଂ ତାଙ୍କୁ କେମିତି ରଖାଗଲା, କେଉଁଭଳି ପରିସ୍ଥିତିରେ ସେ ଥିଲେ, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଭାସ ବାବୁ ଆପଣ ଆସିଛନ୍ତି, ଭଗବାନଙ୍କର ଯେଉଁଭଳି ପ୍ରକାରର ଆଶୀର୍ବାଦ ଆପଣଙ୍କ ପାଖରେ ରହିଛି, ଆମମାନଙ୍କର ମଧ୍ୟ ସମସ୍ତଙ୍କର ଶୁଭେଚ୍ଛା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କେଉଁଭଳି ପରିସ୍ଥିତିରେ ଆପଣ କେତେ ତାରିଖରେ, ଆମେ ଯାହା ଜାଣିଛୁ ଏଇ ଚଳିତ ମାସ ସେପ୍ଟେମ୍ବର ମାସରେ ଆପଣଙ୍କୁ ଆତଙ୍କବାଦୀମାନେ ଅପହରଣ କରିଥିଲେ? ନମସ୍କାର ସମସ୍ତଙ୍କୁ। ହଁ, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଏରାଉଣ୍ଡ 7 କିମ୍ବା 8 ବୋଧେ ହେବ, ମିଡ୍ ନାଇଟ୍ରେ ସେମାନେ ଆସିଲେ। ମୁଁ ହସ୍ପିଟାଲରୁ ଜଷ୍ଟ ଡ୍ୟୁଟି, ମୋ ଅନ୍କଲ୍ ଡ୍ୟୁଟି ସାରିକିରି ଆସିଥିଲି, ଘରେ ଥିଲି, ସେତେବେଳେ ଖାଇବା ପିଇବା କ'ଣ ବନାଉଥିଲି। ତା'ପରେ ଚାଲିଥିଲା, ଆକ୍ଟିଭିଟି ଚାଲିଥିଲା ଫର୍ ଦ ଲାଷ୍ଟ 30 ଦେର୍ ୱାଜ୍ ସମ୍ ଆକ୍ଟିଭିଟି ଇଜ୍ ଗୋଇଂ ଅନ୍ ଇନ୍ ଆୱର୍ ବିଲ୍ଡିଂ। ତ ମୋର ନେବରହୁଡ୍ ଯେଉଁ ଦରୱାଜା ଲୋକ ତୋଡ଼ ଭି ରହେ ଥେ, ଦେନ୍ ଆଇ ସଡ଼ନ୍ଲି ୟୁ ନୋ ଷ୍ଟାର୍ଟେଡ୍ ଟୁ ନୋ, ଇଏ ମୋତେ ଶୁଣାଇ ଜଣା ଶୁଣିଲି ମୁଁ ମୋ ଦରୱାଜାରେ ବି କିଏ ନକ୍ କରୁଛନ୍ତି ବୋଲି। ଆପଣ ସେତେବେଳେ ଘରେ ଥିଲେ? ହଁ ହଁ, ମୁଁ ରୁମ୍ରେ ଥିଲି, ଖାଇବା ପିଇବା କ'ଣ ବନାଉଥିଲି ହସ୍ପିଟାଲରୁ ଜଷ୍ଟ ଫେରିକି। ତା'ପରେ ଯେତେବେଳେ ନକ୍ ଜାଣିଲି, ମୁଁ ଜାଣିଲି ସମ୍ବଡ଼ି ଇଜ୍ ଦେୟାର୍ ଆଣ୍ଡ ଡେଫିନେଟ୍ଲି ସମ୍ ଗ୍ରୁପ୍ସ। ତ ମୁଁ ଦରୱାଜାଟା ଖୋଲିଲି, ଦୁଇଜଣ ଥିଲେ, ଦେ ଡିଡ଼ନ୍ଟ ମିସ୍ବିହେଭ୍ ୱିଥ୍ ମି। ଦେନ୍ ଫ୍ରମ୍ ଦ ଲୁକ୍ ଆଇ କୁଡ଼୍ ପରସିଭ୍ ଦ୍ୟାଟ୍ ଦେର୍ ଇଜ୍ ଡେଫିନେଟ୍ଲି କାଇଣ୍ଡ ଅଫ୍ ଥ୍ରୀଏଟ୍, କାରଣ ଅଲରେଡ଼ି ମୋତେ ଆଭାସ ମିଳିଯାଇଥିଲା ଫ୍ରମ୍ ଦ ସରାଉଣ୍ଡିଂ ନଏଜ୍ କି ଏମାନେ ଅଲଗାକୁ ରୁମ୍ସକୁ ବି ରେଡ଼୍ କରୁଛନ୍ତି। ଆଉ ତା'ପରେ ସେମାନେ ମୋତେ କହିଲେ ଜଷ୍ଟ ଫଲୋ ଅସ୍, ଦେନ୍ ଇଭିନ୍ ଦେନ୍ ଆଇ କୁଡ଼୍ ଗ୍ୟାଦର୍ ମାଇ କରେଜ୍ ଟୁ ଆସ୍ ଦେମ୍ କି ଇଜ୍ ଇଟ୍ ଏ ମଷ୍ଟ ଟୁ ଫଲୋ ୟୁ, ଦେନ୍ ଦେ ସେଡ୍ ୟେସ୍ ୟୁ ମଷ୍ଟ ଫଲୋ ଅସ୍। ତେଣୁ ୱିଦାଉଟ୍ ଏନି ସେକେଣ୍ଡ କ୍ୱେଶ୍ଚିନ୍ସ ଅର୍ ଥଟ୍ସ ଆଇ ଲକ୍ ମାଇ ଡୋର୍, ଦେନ୍ ଆଇ ଷ୍ଟାର୍ଟେଡ୍ ଟୁ ଫଲୋ ଦେମ୍। ଦେନ୍ ହ୍ୱେନ୍ ଆଇ ରିଚ୍ ଡାଉନ୍ ଷ୍ଟେୟାର୍ ଦେ ପୁଟ୍ ଦ ମାସ୍କ ଅନ୍ ମି ଆଣ୍ଡ ଦେନ୍ ଦେ ଟେକ୍ ମି ଇନ୍ ଦେୟାର୍ କାର୍। ତ ଜଣାନାହିଁ ମୋତେ କେତେ ଦୂର କ'ଣ ସେମାନେ ନେଲେ, ବଟ୍ ବେଶୀ ଦୂର ନୁହଁ। ତା'ପରେ ମୋତେ ନେଇକି ଗୋଟେ ବିଲ୍ଡିଂରେ ଗୋଟେ ରୁମ୍ରେ ରଖିଥିଲେ, ଖାଇପିଆ ଦେଉଥିଲେ, ଏକୁଟିଆ ମୋତେ ରଖିଥିଲେ ଗୋଟେ ରୁମ୍ରେ। ତା'ପରେ ଏମିତି 10 ରହିଲା ପରେ ମୁଁ ସେଠୁ କିଛି କେମିତି ବି ହଉ ଲୋକାଲ ଲୋକଙ୍କ ଜରିଆରେ ମୁଁ ପୁଣି ତ୍ରିପଲିରେ ପହଞ୍ଚିଲି ଆଣ୍ଡ ଦେନ୍ ଫାଇନାଲି ଆମେ 10 ଆପଣ ତାଙ୍କ କବ୍ଜାରେ ରହିଲେ। କ'ଣ ସେ କିଭଳି ଥିଲା, ମାନେ ଆପଣଙ୍କୁ ଏକୁଟିଆ ଗୋଟେ ରୁମ୍ରେ ରଖିଥିଲେ, କ'ଣ ଆପଣଙ୍କୁ ବ୍ୟବହାର କରୁଥିଲେ, କ'ଣ ସେମାନଙ୍କର ଦାବି ଥିଲା? ହଁ, ପ୍ରଥମରୁ ତ ନେଇ ମୋତେ ଯେତେବେଳେ ସେମାନେ ଦେ ଆସ୍କ ମି ଟୁ ଫଲୋ ଦେମ୍, ସେତେବେଳେ ବି ମୋତେ କିଛି କହିଲେନି କି ଫର୍ ହ୍ୱାଟ୍ ରିଜନ୍, ନାଇଁ ସେମିତି କିଛି କରିନାହାନ୍ତି ସେମାନେ। ସୋ ଆଇ ଆଇ କୁଡ଼୍ ପରସିଭ୍ ଏନି ଲାଇକ୍ଲିହୁଡ଼୍ ଅଫ୍ ଏନି ଡେଞ୍ଜର୍ ଅର୍ ହ୍ୱାଟ୍ କାଇଣ୍ଡ ଅଫ୍ ଫଲ୍ଟ ଆଇ ମେ ହାଭ୍ ଡନ୍। ସୋ ଇଟ୍ ୱାଜ୍ ଅଲ୍ ଆପ୍ରେହେନ୍ସିଭ୍, ୟୁ ନୋ ଆଇ କେପ୍ଟ ଇମାଜିନିଂ ହ୍ୱାଟ୍ କୁଡ଼୍ ହାଭ୍ ବିନ୍ ଦ ରିଜନ୍। ତ ଜବ୍ ଉନ୍କେ ହିରାସତ ମେ ଥା ଉସ୍ ଟାଇମ୍ ମେ ଭି ଉନ୍ ଲୋଗୋ ନେ କୁଛ ପର୍ଟିକୁଲାର୍ଲି ନହିଁ ବତାୟା ମେରେ ବାର ବାର ପୁଛନେ କି ବାବଜୁଦ ଭି। ତ ମୁଝେ ଲଗା କି ଚଲୋ ଠିକ୍ ହେ, ଜେସେ ଭି ହୋ ଆଗେ ପତା ଚଲେଗା, ଜରୁର ତ ବତାଏଙ୍ଗେ, ଅଗର ଏସା କୁଛ ହୋଗା ତ ଜରୁର ବତାଏଙ୍ଗେ ଓ ଲୋକ, ମେ କ୍ୟୁଁ ଛେଡ଼ୁ ଉନ୍କୋ ଫିର୍ ଦମ୍ ବାର ବାର। ତ ଇସି ତରହ ମତଲବ ଦେ ଡିଡ଼ନ୍ଟ ମିସ୍ବିହେଭ୍ ୱିଥ୍ ମି। ଯେଉଁଭଳି ପ୍ରକାର ଆପଣଙ୍କୁ ଅପହରଣ କରାଗଲା ସେତେବେଳେ ଆପଣଙ୍କର, ଆପଣ କହୁଛନ୍ତି କିଛି ଆପଣଙ୍କର ମଧ୍ୟ ଧାରଣା ହେଲାନି ନା ସେମାନେ କିଛି ଆପଣଙ୍କୁ କହିଛନ୍ତି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଆପଣଙ୍କୁ ଲାଗୁଥିଲା କାହା ଉପରେ ଗୋଟେ ଅତ୍ୟାଚାର କଲା ଭଳି, କାହା ଆପଣଙ୍କ ପାଖରେ ଯେଉଁମାନଙ୍କୁ ଅଟକ ବନ୍ଦୀ ରଖାଯାଇଛି ସେମାନଙ୍କୁ କିଛି ସେଭଳି ଅତ୍ୟାଚାର କଲା ଭଳି ବା ଅମାନସିକ ବ୍ୟବହାର କଲା ଭଳି କିଛି ଆପଣଙ୍କୁ ଲାଗୁଥିଲା? ଆପଣମାନେ ବି ଜାଣିଥିବେ ଦ ନେଚର ଅଫ୍ ଆଇଏସ୍, ଦେୟାର ମୋଡ୍ ଅଫ୍ ଅପରେସନ୍ସ ଆଣ୍ଡ ଦେୟାର ମୋଡାଲିଟିଜ୍। ତ ସେଗୁଡ଼ା ସବୁ ଯେତେବେଳେ ମନେ ପଡ଼େ, ଅଫକୋର୍ସ ଦେ ମେ ଡୁ ସମଥିଂ ୱିଥ୍ ମି ବିକଜ୍ ହୁ ଆଇ ଆମ୍ ଟୁ ଗେଟ୍ ସ୍ପେୟାର୍ଡ ଫ୍ରମ୍ ୟୁ ନୋ ଦେ ଆର୍ ଥ୍ରୀ ଏଡ୍ସ ଅର୍ ଦେ ଆର୍ ଟର୍ଚର୍। ବଟ୍ ୟୁ ନୋ ଏକ ଉମିଦ ଥା କି ମେ ହସ୍ପିଟାଲ ମେ ଥା ଔର ଉନ୍କେ ୱହାଁ ୱହିଁ ସିଟି ମେ 6 ସେ ଉପର ଉନ୍କା ରାଜ ହୋନେ କି ବାବଜୁଦ ବି ମେ ୱହିଁ ପେ ଥା ଔର ଅବ ତକ କୁଛ ନହିଁ ହୁଆ, ଏ ଅଚାନକ ହୁଆ ଗିଆ ହୋ ଗିଆ କ୍ୟୁଁ ହୁଆ। ତ ଏ ସାରି ଥଟ୍ସ ଇଟ୍ ୱାଜ୍ ଷ୍ଟ୍ରାଇକିଂ ମାଇ ମାଇଣ୍ଡ
ବଟ୍ ଷ୍ଟିଲ୍ ଆଇ ୱାଜ୍ ହୋପ୍ଫୁଲ୍ ଦେଟ୍ ଦେ ମେ ନଟ୍ ଡୁ ଏନିଥିଙ୍ଗ୍ ସେମାନେ ତ ଜାଣିନଥିବେ ଆପଣ ଓଡ଼ିଶାର ବାସିନ୍ଦା ଆପଣ ଓଡ଼ିଶା ଭାରତୀୟ ନାଗରିକ କିନ୍ତୁ ଆପଣ ଓଡ଼ିଶାର ବାସିନ୍ଦା ଏଭଳି କିଛି ଡିଷ୍ଟିଙ୍ଗୁଇସ୍ କରିକି ଆପଣଙ୍କୁ ଅପହରଣ କରିଛନ୍ତି ବୋଲି ଆପଣଙ୍କୁ ଲାଗିଲା ସେମିତି କିଛି ନା ମେଡିକାଲ ଉପରେ ଆପଣ ଯେଉଁଠି ଆପଣ ବାୟୋମେଡିକାଲ ଇଞ୍ଜିନିୟର ଥିଲେ ଯେଉଁଠି ଆପଣ ଲିବିଆର ସେ ହସ୍ପିଟାଲରେ କାମ କରୁଥିଲେ କ'ଣ ଥିଲା ସେ ହସ୍ପିଟାଲର ନାଁ ସେ ହସ୍ପିଟାଲ ନାଁ ଥିଲା ଇବିନ୍ ସିନା ପିଛଲେ ଏକ ସାଲ ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପ୍ଲସ ଇଣ୍ଡିଆନ ମିଶନ ଆମର ଇଣ୍ଡିଆନ ଏମ୍ବାସି ସେ ଜବ ଆଡଭାଇଜରି ୱାର୍ଣ୍ଣିଂସ ଦିଆ ଗିଆ ଥା କି ଜିତନେ ଇଣ୍ଡିଆନ୍ସ ହେଁ ୱହାଁ ସେ ନିକଲ ଯାଇଏ ଇଟ୍ ଇଜ୍ ନଟ୍ ସେଫ୍ ଟୁ ୱାର୍କ ଫିର୍ ବି ହମ ଲୋକମାନେ ମତଲବ ଲେଟ୍ ମି ଟକ୍ ଆବାଉଟ୍ ମାଇ ସେଲ୍ଫ ଓନ୍ଲି ବିକଜ୍ ଆଇ ଡୋଣ୍ଟ ନୋ ହ୍ୱାଟ୍ ଇଜ୍ ଦ ରିଜନ୍ ଫର୍ ଦ ଅଦର୍ସ ଟୁ ଷ୍ଟେ ବ୍ୟାକ୍ ତ ମେଁ ଏଇ ସୋଚା ଥା କି ମେଁ ଏକ ହସ୍ପିଟାଲ ୱାର୍କର ହୁଁ ତ ଚାହେ କୋଇ ବି ଆଏ ଓ ବି ଆଏ ୟା ଦୁସରେ ବି ଆଏ ଇଟ୍ ଇଜ୍ ୟୁଜ୍ଫୁଲ୍ ଫର୍ ବୋଥ୍ ଅଫ୍ ଦେମ୍ ସୋ ୱାଇ ଶୁଡ୍ ଦେ ହାର୍ମ ଅସ୍ ଆପଣଙ୍କ ସହିତ ଆଉ କାହାକୁ ଅପହରଣ କରିଥିଲେ ହଁ ମୋ ସହିତ ଆଉ ଜଣେ ଇଣ୍ଡିଆନ୍ ଡକ୍ଟର ଥିଲେ ଆଣ୍ଡ ଆଇ ଡୋଣ୍ଟ ନୋ ହ୍ୱାଟ୍ ହ୍ୟାପନ୍ ଟୁ ହିମ୍ ହ୍ୱେଦର୍ ହି ୱାଜ୍ ରିଲିଜ୍ଡ ଅର୍ ନଟ୍ କ୍ୟୁକି ମୁଝେ ତୋ ଅକେଲେ ରଖା ଗିଆ ଥା ୱହାଁ ପେ ଔର୍ ଅଫକୋର୍ସ ଏକ ଦୂସରେ କି ସାଥ କନେକ୍ସନ୍ କରନେ କି କୋଇ ଚାନ୍ସ ହିଁ ନେଇ ଥା ଦଟ୍ ୱାଜ୍ ଦେୟାର୍ ମୋଟିଭ୍ ଦେ କେପ୍ଟ ମି ଦଶ ଦିନ ଯେତେବେଳେ ଆପଣ ଯେତେବେଳେ ରହିଲେ ତାଙ୍କର ଯେଉଁଭଳି ପ୍ରକାର ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କର ବର୍ବରୋଚିତ କାଣ୍ଡ ଗିଲୋଟିନ୍ କରିବା ତାଙ୍କର ଗୋଟେ ଅଭ୍ୟାସ ଅନ୍ୟ ଦେଶର ନାଗରିକମାନଙ୍କୁ ନେଇକରି ଗଳାକାଟି ହତ୍ୟା କରିବା ଏଇଭଳି ପ୍ରକାରର କିଛି ଡର ଭୟ ଆପଣଙ୍କୁ ଲାଗିନଥିଲା ହଁ ମନରେ ଆସିଥିଲା କାହିଁ ଆସିନଥିବ କାରଣ ମୁଁ ସେମାନଙ୍କ ଯେଉଁ ୟୁନୋ ହ୍ୱାଟ୍ ଦେ ଡୁ ଅର୍ ଉନ୍କା ଜୋର ବି ଉସ୍କେ ସାଥ ବାକି ବାକି ମେ ମେ ଆଇ ୱାଜ୍ ଭେରି ମଚ୍ ୟୁଜ୍ ଟୁ ଦ୍ୟାଟ୍ ୟୁଜ୍ଡ ଇନ୍ ଦ ସେନ୍ସ ଆଇ କିପ୍ ଲିସନିଂ ଟୁ ଅଲ୍ ଦୋଜ୍ ଥିଙ୍ଗ୍ସ ନୋ ଅନ୍ ଦ ନ୍ୟୁଜ୍ ଲେକିନ୍ ମେରେ ସାଥ ଏସା କୁଛ କିଏ ହିଁ ନାହିଁ ଉନ୍ନେ କୁଛ କି ନାହିଁ କିଏ ନା ମୁଁ ପାଞ୍ଚ ତାରିଖ ନା ସେପ୍ଟେମ୍ବର ସାତ ତାରିଖ ଥିଲା ଏକ୍ଜାକ୍ଟଲି ନା ଇଟ୍ ୱାଜ୍ ସେଭେନ୍ଥ ଅର୍ ଏଇଟ୍ ସମଥିଙ୍ଗ ଲାଇକ୍ ଦ୍ୟାଟ୍ ଯେତେବେଳେ ଆପଣଙ୍କ ସହିତ ସେ ଦଶ ଦିନ ଆପଣ ରହିଲେ ସେ ଦଶ ଦିନ କାଳ ଆପଣ କେମିତି ଯୋଗାଯୋଗ କଲେ ଯେ ଆପଣ ଅପହରଣ ହେଇଛି ଆପଣଙ୍କର ଆପଣଙ୍କୁ ଏଇମାନେ ଅପହରଣ କରିଛନ୍ତି ଏଇ ଯୋଗାଯୋଗଟା କେମିତି ଆପଣ କଲେ ହଁ ଏ ହଁ ସେଇଟା ବି ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିନି ବଟ୍ ବଟ୍ ୟୁ ନୋ ଆଇ ହାଭ୍ ବିନ୍ ଦେୟାର୍ ଇଟ୍ସ ନଟ୍ ଜଷ୍ଟ ମି ଦେ ଟୁକ୍ ସମ୍ ଅଫ୍ ଆୱର୍ ଅଦର୍ କଲିଗ୍ସ ଫରେନ୍ ନ୍ୟାସନାଲ୍ସ ଅଲ୍ସୋ ତ ୱହାଁ କି ଲୋକାଲ୍ସ ହେଁ ଔର୍ ଲିବିଆ କି ସବ୍ ଲୋକ ତ ଆଇଏସ୍ ନେଇ ହେଁ तो कुछ लोग डेफिनेटली इन्फॉर्म कर दिए होंगे उनके माध्यम से जो भी अवेलेबल इन्फॉर्म है टेलीफोन सर्विसेज नहीं था इंटरनेट नहीं था किसी भी माध्यम से उन लोगों ने एम्बेसी तक खबर पहुंचा दी आपण कहउछन जोठी आपण थिले आपण जोठी रहउथिले आपणकर रेस रे जोठी रहउथिले सेठार लोक माने अपहरण करथिबा नैकिरी जानिथिले एवं आपण अपहृत होइचंती माने यू हैव बीन ऑलरेडी अबडक्टेड बाय देम सेई खबरटा थिला तेन सेमाने एटाको स्प्रेड करचंती किंतु को पॉइंट रे आपण थिले सेमाने सेटाको एक्जेक्टली कहि परथिले ना नै नै सेटा सेमाने किंतु कहि पन दे आर कॉमन मैन आल्सो କ'ଣ ଲାଗୁଥିଲା ଆପଣଙ୍କୁ କେତେ ଦୂରରେ ଆପଣ ଅଛନ୍ତି ବା ଆତଙ୍କବାଦୀଙ୍କର ଯେଉଁ ଆଡ୍ଡା ଯେଉଁଠି ଆପଣଙ୍କୁ ରଖିଥିଲେ ହଁ ଇଟ୍ ମାଇଟ୍ ବି ୱିଦିନ୍ ଦ ସିଟି ୱିଦିନ୍ ଦ ସିଟି ଲିବିଆ ସହର ଭିତରେ କିନ୍ତୁ ଆପଣଙ୍କ ମୁହଁରେ ପଟି ବନ୍ଧା ହେଇଥିଲା ଆପଣ କୌଣସି ହଁ ମୁଁ ତ ଆଉ ଏକ୍ଜାକ୍ଟ ଲୋକେସନ୍ କିଛି କହିପାରିବିନି କିନ୍ତୁ ସେଇଥିପାଇଁ ତ ସେମାନଙ୍କର ଇଏ ଥିଲା କି ମୋତେ ଗୋଟେ ରୁମ୍ରେ ଅଲଗା ରଖିଦେଇଥିଲେ କେଉଁ ଭାଷାରେ ସେମାନେ କଥାବାର୍ତ୍ତା ହେଉଥିଲେ ହଁ ଦେ ଲୋକାଲ୍ ଲାଙ୍ଗୁଏଜ୍ ଆରବିକ ଆରବିକ୍ ଲାଙ୍ଗୁଏଜ୍ ତ ମୁଁ ବୁଝିପାରେ ବଟ୍ ଦେ ନୋ ଦ୍ୟାଟ୍ ଦେ ଆଭଏଡ୍ ଟକିଂ ଇନ୍ ଫ୍ରଣ୍ଟ ଅଫ୍ ମି ଆଣ୍ଡ ଦ ଡୋର୍ସ ୱାର୍ କ୍ଲୋଜ୍ଡ ସୋ ଦେର୍ ୱାଜ୍ ନୋ ଚାନ୍ସ ଅଫ୍ ଓଭର୍ ହିୟରିଂ ସମ୍ବଳ ହଁ ଖାଇବାକୁ ଦେଉଥିଲେ ଦେଉଥିଲେ ଅଲମୋଷ୍ଟ ୟୁ ନୋ ୱି କ୍ୟାନ୍ ସେ ପ୍ରିଜନ୍ ସୋ ଆଇ ଡୋଣ୍ଟ ଟେକ୍ ଦୋଜ୍ ୟୁ ନୋ ସର୍ଟଫଲ୍ସ ସୋ ସିରିୟସ୍ଲି ଆଚ୍ଛା କ'ଣ ଆପଣଙ୍କ ପ୍ରତି କିଛିବେଳେ ଆପଣଙ୍କୁ ଡାକିକିରି କଥା ହେବା ବା କ'ଣ କାରଣ ହେବା ବା ସେମାନଙ୍କ ସହିତ ଆପଣ କିଛି ସେ ଦଶ ଦିନ ଭିତରେ ଯେଉଁ ଆପଣ ରହିଛନ୍ତି ସେମାନଙ୍କ ସହିତ ଆପଣଙ୍କର କିଛି ଇଣ୍ଟରାକ୍ସନ୍ ହେବା କିଛି ହଁ ଇଣ୍ଟରାକ୍ସନ୍ ମୁଁ ପ୍ରଥମେ କରିବା ପାଇଁ ଚେଷ୍ଟା କରିଥିଲି ଆଇ ଆଟେମ୍ପ୍ଟେଡ୍ ଆଇ ଆସ୍କ ଦେମ୍ କପଲ୍ ଅଫ୍ ଟାଇମ୍ସ
बट जब उनके वहाँ से कुछ जवाब नहीं मिला तो आई फेल्ट इट इज नॉट अप्रोप्रिएट टू टीच देम आस्किंग रिपीटेडली द क्वेश्चन व्हिच दे डोंट इंटेंड टू आंसर सो व्हाई शुड आई टीच देम लेट इट बी लाइक दिस ओपन कौन से आपणकर मानसिक अवस्था थी आप भाई आपड़ मुकुले आप मानने हठात आपणकर गोटे मान मुक्त होप तो थिला होप नथिला भी किंतु प्रथम दिने दि दिन नेगेटिव थॉट्स आई वाज यू नो आई वाज ओवर पावर्ड बाय नेगेटिव थॉट्स आउ से मु बहुत परेशान भी थी जे कौन हवाक जाऊपर सेकेंड डे अनवर्ड्स आई थिंक ओके लेट इट बी अगर कुछ होनी है होनी को कोई टाल नहीं सकता है और ये शायद जो हो रहा है ये तमने एक रकम रे आपनो आपनो निजो ऊपर भरोसा टूटे देथले आशा भी आपनो छाड़ी देथले हुए ता परिवार लोगों को पर प्रथम दुई दिन फर्स्ट फर्स्ट टू डेज परिवार लोगों को आउथरे मु देखि परिबि न देखि परिबि ये आशा मध्ये आपनो हरे देथले हां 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 देन द सेकंड डे ऑनवर्ड्स आई थॉट श्योरली बिकॉज़ यू नो इफ द हेल्प इज टू कम इट विल कम क्योंकि मैं इतने साल वहां पे था मुझे पूरा भरोसा था वहाँ के लोकल लोग बहुत परेशान हो गए होंगे मेरे अगवा होने की खबर की सुनने के बाद अच्छा केमिति आपणकर मुक्तिर पथ खोलिला किभलि आपणको एभलि प्रकार गोटे साहाज्य मिलिला आपण कहिसथि जे आपण काली जेतेबेले रिएक्ट करिसथि आपण कहिसथि जे स्थानीय लोकमानकर सेठाकर प्रभावशाली किछि लोक आपणको साहाज्य कले जा द्वारा कि आपण एम्बेसी रे पहुँचि पारले हाँ देखिए अगर कुछ मदद ऊपर वाला कुछ करना है उनको यू विल अरेंज द हेल्प फ्रॉम सम चैनल्स और ऐसा ही कुछ अनसर्टेन चैनल्स ऐसे ही आ गए मेरा उम्मीद नहीं था उन लोगों ने कुछ मदद किए और उनके मदद से मैंने त्रिपोली तक पहुंच गया रास्ते रास्ते में मतलब डिफरेंट हेल्प विद द हेल्प ऑफ डिफरेंट पीपल आई रीच गोटे समय आम पाखु खबर आसा आप मुक्त नहीं कर परिवार लोके बहुत आशा बांधिले कि अचानक आपणकर वेयर अबाउट आप मिलला ना पुणी हताशा भितर को चलीगले कौन देखु लिबिया तो ये डिस्टर्ब कंट्री अच्छी नेटवर्क तो सीट किसी ना फिक्स्ड जैसे कम्युनिकेशन नेटवर्क फोन जो कि कथबार्ता होते मोबाइल फोन दि जाऊ मत से फोन दि तो किसी जाऊन किसी के माध्यम से मैं कुछ खबर भेज देता था किसी के माध्यम से कुछ खबर भेज देता था जब भी कुछ मुमकिन होता था मतलब पॉसिबल होता था जब और आपण से घरे थाई क्या माध्यम क्या को आपण विश्वास को नौले किए आपण माने आपण काम करूला समस्ते तो से आतंकवादी थे नहीं बहुत लोग ऐसे लोग भी हैं माने से आतंकवादी को भीतर नहीं नहीं वहाँ पे नहीं है मैं जो बाहर निकल चुका था उसके बाद बाहर आई थिंक इट इज ऑलमोस्ट आफ्टर 10 डेज यू कैन से अराउंड 17th और 18th अच्छा समथिंग लाइक दैट 17-18 तारीख रे आपण बाहरले आपण से लोक मानक द्वारा आपण लुचिकरी खसिकरी आपण केमिति बाहर पडले ना नहीं समथिंग सम लोकल्स दे हेल्प मी एक्चुअली से घरु बाहर परिवार आई माय सेल्फ कैन नॉट डू इट ऑफ कोर्स सम लोकल्स दे हेल्प मी एंड देन अच्छा स्थानीय लोक माने आपण को सहाय्य कर खुलिकरी को ना कोन कर से थिला आई थिंक देयर इज नथिंग मच टू से लोकल्स दे हेल्प मी अच्छा अच्छा जेतेबेले आपण आसिले सेतेबेले आपण चली चली पुणी आपण माने आसीबा को पडिथिले आपण को किछि बाटा आसी किछि बाटा आसिले पुणी किछि लोक रास्ता रे तले भेटायले आई टोल्ड देम एंड दे रिकग्नाइज्ड मी इवन दो आई कुड नो देम बहुत वर्ष हेलाणी सेठी अछि वार टाइम रु वार वाज इन द मिडिल 2011 सेबेठु अछि त बहुत लोक ओ बिना जानकारी बे भी ओ लोग मुझे बहुत जानते हैं तो हाँ अच्छा ये तो वहाँ के डॉक्टर है वो लोग डॉक्टर जैसे समझते थे क्योंकि उनको पर्टिकुलरली क्या पता होता था सब लोगों को तो पता नहीं है कि मैं एक इंजीनियर हूँ हॉस्पिटल में हैं मशीन के साथ डॉक्टर के साथ खड़े हैं तो ये डॉक्टर ही होंगे तो ऐसे समझ के कुछ लोग मुझे मदद कर दिए मैंने बोला कि ज़रा मुझे त्रिपोली में एम्बेसी के पास पहुँचा दो ना हाँ ठीक है हम पहुँचा देंगे फिर पहुँचा दिए मैंने जब पहुँचा दिए तो मैंने एम्बेसी के अंदर चला गया भारत सरकार तरफ कौन प्रचेषा करा जाए थिला कौन आपण से समय अवगत थिले प्रधानमंत्री माने त्वरान्वित करिकिर किभळि आपणकर मुक्ति पाई मध्ये पदक्षेप नेबाकु वैदेशिक व्यापार विभाग को मध्ये कहिथिले हाँ आहिस्ता जब मैंने एम्बेसी में पहुँचा मुझे महसूस हुआ कि जब उनके मतलब इतने स्पीडी मैनर में उन लोगों ने प्रोसेसिंग कर रहे थे तो डेफिनेटली मुझे महसूस हुआ तब मुझे पहुंचा दिया गया एकदम आउट ऑफ द मेरा पासपोर्ट बना के मेरे डॉक्यूमेंट्स सब तैयार करके टिकट बनवा के जबकि उस टाइम में लोगों को मिलता नहीं था तो डेफिनेटली आई थॉट इट्स ए मैटर ऑफ डेफिनेटली हाई प्रायोरिटी फॉर देम तो ये सब करके जब मुझे दिल्ली में पहुँचा गया
आहिस्ता आहिस्ता मुझे महसूस होने लगा कि इसमें इसके पीछे भारत सरकार की कितने सारी प्रयास जुड़ी हुई है। जब मैंने मिला दो दिन पहले हमारी नेशनल सिक्योरिटी एडवाइज़र अजीत डोभाल जी से, उन्होंने इतने बड़े शख्स हैं, मैंने उनके बारे में पढ़ा था हमारी जो न्यू मिनिस्ट्री होने के बाद, लेकिन वो खुद कुर्सी से उठ के मुझे गले लगा लिए जैसे कि मुझे पहले से जानते हैं। मैं तो एकदम अचंभित हो गया, मतलब इतना सरप्राइज्ड हो गया, मैं उनको खुद प्रकाश नहीं कर पा कि मैं कितना खुश हूँ। तो उनके मुँह से पता चला कि प्राइम मिनिस्टर जी से कितना उन्होंने कितना पर्सनली ही वॉज कंसर्न अबाउट रिलीज ऑफ माई फ्रॉम देम। ଆପଣ 2002 ମସିହାରୁ ସମ୍ପୃକ୍ତ ସେ ମେଡିକାଲରେ କାମ କରୁଛନ୍ତି, ଆପଣ ଲିବିଆର ନାଗରିକତ୍ୱ ଗ୍ରହଣ କରିଛନ୍ତି? ନାହିଁ ନାହିଁ ନାହିଁ, ସେଠି ନାଗରିକ ବିଷୟରେ କିଛି ନାହିଁ, ଜଷ୍ଟ ଆଜ୍ ମେନି ଆର୍ ଇୟର୍ସ ୟୁ ଷ୍ଟେ ଦେୟାର୍ ୟୁ ଆର୍ ଜଷ୍ଟ ଏ ଫରେନର୍। 13 ବର୍ଷ ହେଲାଣି ଆପଣ ଲିବିଆରେ କାମ କରୁଛନ୍ତି, ଜଣେ ପ୍ରଫେସନାଲ ହିସାବରେ, ମେଡିକାଲ ପ୍ରଫେସନାଲ ହିସାବରେ ଆପଣ କାମ କରୁଛନ୍ତି, ଆପଣ ଇଞ୍ଜିନିୟର ପ୍ରଭାସ ବାବୁ, ଆଜି ଆପଣ ଫେରିଛନ୍ତି, ପୁଣି ଆପଣ ସେଇଠିକି ଯାଇକରି କାମ କରିବେ ବା ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ସେଭଳି କିଛି? ଆଜ୍ଞା, ସେଠି ମୋର ରହିବାଟା ଆଉ ଡିସିସନ୍ ନେବାଟା ପ୍ରଫେସନାଲ ଗ୍ରାଉଣ୍ଡରୁ ହିଁ ଥିଲା, ଆଉ ହ୍ୟୁମାନିଟି ଗ୍ରାଉଣ୍ଡରୁ ହିଁ ଥିଲା, ଆଉ କାରଣ ଇକୋନୋମିକାଲ ରିଜନ୍ରୁ ନଥିଲା। ଇକୋନୋମିକାଲ ରିଜନ୍ରେ ତ ଇଣ୍ଡିଆରେ ବହୁତ ଚାନ୍ସେସ୍ ଅଛି ଆଉ ବହୁତ ଅପରଚ୍ୟୁନିଟିଜ୍ ଅଛି, ଆଉ ମୋର ଏତିକି କହିବାର ଥିଲା ଯେ ଫରେନ୍ ଦେଶରେ ଯାଇ ମୁଁ ଯଦି ଏତେ ପାଟ୍ରିଅଟିକ୍ ଫିଲ୍ କଲି ସେମାନଙ୍କ ପାଇଁ କିଛି କରିବାର, ରେଡ୍ କ୍ରସ୍ ଫିଲିଙ୍ଗସ୍ ଭାବନା ଆସୁଥିଲା, ଏଠି ନିଜ ଦେଶରେ ଯଦି ମୋତେ ସେମିତି କିଛି କିଏ ଇଫ୍ ସମ୍ବଡ଼ି ଫେଲ୍ଟ ରିଏଲି କନ୍ଭିନ୍ସଡ୍ ୱିଥ୍ ମାଇ ଡେଡିକେସନ୍ ୱାଇ ନଟ୍, ଆଉ ଗୋଇଂ ବ୍ୟାକ୍ ଟୁ ଦେୟାର୍ ଆଇ ଡୋଣ୍ଟ ଥିଙ୍କ୍ ଇଟ୍ ଇଜ୍ ଆପ୍ରୋପ୍ରିଏଟ୍। ତାମାନେ ଆପଣ ଆଉ ଯିବେ ନାହିଁ? ହଁ, ଅଫକୋର୍ସ ନଟ୍, ଅଫକୋର୍ସ ନଟ୍। ଆଚ୍ଛା, ଯେତେବେଳେ ଆପଣ ମୁକ୍ତି ହେଇକି ଆସିଲେଣି, ଆପଣ ଫେରି ଆସିଲେଣି, ଆପଣ ଏ ସମ୍ପୂର୍ଣ୍ଣ ଏଇ ଯେଉଁ ଶ୍ରେୟ କାହାକୁ ଦେବେ? ଆପଣ ଟୁ ଇଚ୍ ୱାନ୍ ଅଫ୍ ଦେମ୍, ବିକଜ୍ ଇଟ୍ ଇଜ୍ ନଟ୍ ଏଭ୍ରି ଏନି ସିଙ୍ଗିଲ୍ ପର୍ସନ୍ସ ଏଫର୍ଟ, ହ୍ୱେଦର ଆକ୍ଟିଭଲି ଅର୍ ପାସିଭଲି, ୱହାଁ କି ଲୋକାଲ ଲୋକ ସେ ଲେକେ, ଅଫକୋର୍ସ ଦ ଗଡ୍ ଇଜ୍ ଦେୟାର, ଏଭ୍ରିଥିଙ୍ଗ ଇଜ୍ ପ୍ଲେଇଂ ଅଲ୍ ଆକର୍ଡିଂ ଟୁ ଇଜ୍ ଇନ୍ସଟ୍ରକ୍ସନ୍। ଲେକିନ୍ ମୁଁ ଅଗର ନିଚେ ବାଲଙ୍କୁ ବାତ କର ରହା ହୁଁ, ଜିନ୍ ଲୋକଙ୍କୁ ଉନ୍ହେ ଉପରବାଲାନି ଚୁନେ ହେଁ, ୱହାଁ କି ଲୋକାଲ ଲୋକ ସେ ଲେକେ, ଏମ୍ବାସି ସେ ଲେକେ, ପ୍ରଧାନମନ୍ତ୍ରୀ ଜୀ, ଭାରତ ସରକାର, ହମାରି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି, ଔର ହମାରି ଯେଉଁ ସିକ୍ୟୁରିଟି ଏଜେନ୍ସିଜ୍ ହେଁ ଇଣ୍ଡିଆ କି, ଆଉ ପ୍ଲସ୍ ଓଡ଼ିଶା ମେଁ ପହଞ୍ଚନେ କି ବାଦ ମୁଝେ ପତା ଚଲା କି ହମାରି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଜୀ ଉନ୍ହେ କିତନେ ପ୍ରୟାସ କିଏ ହେଁ, ମାନେ ଆପଣ ଭାଇ ମହେନ୍ଦ୍ର ପରିଡ଼ା ଜୀ ସେ ସୁନା, ତ ମୁଝେ ଇତନା ବହୁତ ଖୁସି ଲଗ ରହା ହେ, ଔର ଆପ ଲୋକନେ ବି କିତନେ ସବୁ ଆକ୍ଟିଭେଟ୍ କିଏ ହେଁ ଏ ସବୁ ମେସିନାରିଜ୍, ଆଇ ଆମ୍ ରିଏଲି ଥ୍ୟାଙ୍କଫୁଲ୍ ଟୁ ଅଲ୍ ଅଫ୍ ୟୁ। ଯେଉଁ ମେଡିକାଲର ସେ ମେଡିକାଲର କର୍ତ୍ତୃପକ୍ଷ ସେମାନେ ଆପଣଙ୍କୁ କିଛି ଆପଣଙ୍କୁ ମାନେ ପ୍ରତିଶ୍ରୁତି ବା ଫେରିଆସ କିଛି ଅପିଲ୍ କରୁଛନ୍ତି? ଅଫକୋର୍ସ ଆଇ ଅଫକୋର୍ସ ଦେ ଡିଣ୍ଟ ଇଣ୍ଟେଣ୍ଡ ମି ଟୁ ନାଇଦର ଟୁ ବି ଟେକେନ୍ କ୍ୟାପ୍ଟିଭ ନଟ୍ ଟୁ ଲିଭ୍ ଦ ହସ୍ପିଟାଲ। ତ ଖେର ଯୋ କରନା ଇଏ ହମେ ହିଁ ଫାଇନାଲି ଚୁନ୍ନା ହେ, ଜବ୍ ଗଲେ ତକ ପାନି ନାକ ତକ ପାନି ଚଲା ଗିଆ, ତୋ ଅଫକୋର୍ସ ୟୁ ୱିଲ୍ ଡୁ ୱାଟ ଜାହାନ ହେ ଜାନ ତୋ ଜାହାନ। ଠିକ୍, ଏବେ କେତେ ଭାରତୀୟ ବା ଆଉ କେହି ଓଡ଼ିଆ ସେଠି ଫସିଛନ୍ତି ବା ତାଙ୍କ ଓଡ଼ିଆ ତ କେହି ନାହାନ୍ତି ଆମ ସେଠିରେ, କିନ୍ତୁ ଭାରତୀୟ ଅଛନ୍ତି। ଯେଉଁ ଡାକ୍ତରଙ୍କୁ ଆପଣଙ୍କ ସହିତ ଅପହୃତ ହୋଇଥିଲା ସେ ତାଙ୍କ ସମ୍ପର୍କରେ ଆଉ କିଛି ଆପଣଙ୍କ ପାଖରେ ଖବର ନାହିଁ? ମୋ ପାଖରେ ସେମିତି ଡେଫିନାଇଟ୍ କିଛି ଖବର ନାହିଁ, କାରଣ ତବସେ ତ ମୁଁ ଖୁଦକେ ଜାଣିଲେ କି ଭାଗ ରହା ଥା, ଦୂସରଙ୍କ ବାରେ ମୁଁ ପତା କରିନେ କି ନା ଚାନ୍ସେସ୍ ଥା ନା ହିମତି ଥା। ଏଠି ଏବେ ଆପଣ କ'ଣ କରିବେ, କିଭଳି ଆପଣଙ୍କର ରୋଜଗାର ବା କ'ଣ କରିବେ ଆପଣଙ୍କ ରୋଜଗାର କଥା? ତ ପରେ ଲେଟ୍ ମି ଫାଷ୍ଟ ରିଲାକ୍ସ, ଲେଟ୍ ମି ସେଟ୍ ଫ୍ରି ମାଇ ମାଇଣ୍ଡ ଫ୍ରମ୍ ଅଲ୍ ଦ ପସିବଲ। ଏଇ ଯେଉଁ ଟ୍ରମାଟା ଆପଣ ହେଇଛନ୍ତି ସେଇଟା ନିଶ୍ଚିତ ଆପଣ କିଛି ଦିନ ଆପଣଙ୍କୁ ଲାଗିବ ଆଉ ଅଲମୋଷ୍ଟ ଆଇ ହାଭ୍ ଫର୍ଗଟନ୍। ଆଇ ଏମ୍ ଏ ଭେରି ପଜିଟିଭ ଭାଇ ପର୍ସନ୍, ଜବ୍ ତକ୍ ୱହାଁ ପେ ଥା ବାସ୍ ଲଗ୍ ରହା ଥା, ଜବ୍ ଆହିସ୍ତା ଆହିସ୍ତା ମାନେ ଆଗେ ବଢ଼ତା ଗିଆ ତ ଇଟ୍ ଷ୍ଟାର୍ଟେଡ୍ ଡିସାପିୟରିଂ, ଆଇ ଲିଭ୍ ମୋଷ୍ଟଲି ଇନ୍ ଦ ପ୍ରେଜେଣ୍ଟ। ଯେଉଁମାନେ ଲିବିଆ ଭଳି ଆରବିକ୍ କଣ୍ଟ୍ରିକି ଯାଉଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ମଧ୍ୟ ସେଇ ଥ୍ରେଟ୍ ମଧ୍ୟ ରହିଛି, ତ ଆପଣ ସେମାନଙ୍କୁ କ'ଣ କହିବେ? ଆଇ ସୁଡ୍ ସେ ଗୋ ବାଇ ଦ ଆଡଭାଇଜରି ଅଫ୍ ଦ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ,
we should follow them. We do not know. It may not happen with all of us, but we should avoid any probabilities leading to such happenings. Prabhas Babu, ee team sahita katha hebar thoru apanku bahut bahut dhanyabad. Thank you. ସେତ କିଣା ହେଲା ପରେ ପ୍ରଥମେ ମୁଁ ଏମ୍ବାସି ସହିତ କନେକ୍ଟ କରିଥିଲି ଏବଂ ଇମେଲରେ ମେସେଜ୍ କଟିଲା ପରେ ଦୁଇ ଦିନ ପରେ ସେମାନେ କନଫର୍ମ କଲେ ପ୍ରଭାତ କିଣାପ ହେଇଛନ୍ତି ବୋଲି ଆପଣଙ୍କ ଟିଭିରେ ସେଇଟା ଦେଖା ହେଇଥିଲା ଏବଂ ଆମେ ତାପରେ ମୁଁ କଣ୍ଟିନ୍ୟୁଅସ୍ଲି ଥିଲି ଟଚ୍ରେ ଫେସବୁକ୍ରେ ସାଇଲେଣ୍ଟ ଆମେ ଅପରେଟ୍ କରୁଥିଲୁ ଯେହେତୁ ସେ କହିଥିଲେ ମୋ ଲାଇଫ୍ ରିସ୍କ ଅଛି ଏବଂ ମୁଁ ବେଶୀ ୱେବ୍କୁ ଆସିବାକୁ ଚାହୁଁନି ତାପରେ ଫାଇନାଲି ଆମେ ଯାଇଥିଲେ ମୁଁ ଦୁଇ ଦିନ ତଳେ ଯାଇଥିଲି ଦିଲ୍ଲୀ ସେଠି ମଧ୍ୟ ଏମ୍ବାସି କହିଲା ୱେ ଆର୍ ଟେକିଂ କେୟାର ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର କଲା ପରେ ଫାଇନାଲି ସେ ଆସିଛନ୍ତି କିନ୍ତୁ ଆମେ ଜାଣିନଥିଲୁ ସେ କେବେ ଆସିବେ କିନ୍ତୁ ସେ ମୋତେ କହିଥିଲେ ଆଇ କ୍ୟାନ୍ ଟେଲ୍ ୟୁ ଓଭର୍ ଟେଲିଫୋନ୍ ଅଲ୍ ଦ ଥିଙ୍ଗସ୍ ଆମ୍ବାସଡ଼ର ତ୍ରିପୋଲି ଇଣ୍ଡିଆନ୍ ଏମ୍ବାସିରେ ଅଛନ୍ତି କିନ୍ତୁ ଆଜି ଆସିଲେ ଆଜି ବି ମୁଁ ଜାଣିନି ସକାଳେ ଏୟାରପୋର୍ଟରୁ ଫେରିକି ଆସିଥିଲି କିନ୍ତୁ ଏକ୍ସଟର୍ନାଲ୍ ଆଫେୟାର୍ସ ଯେହେତୁ ଏଇଟାକୁ ମନିଟରିଂ କରୁଛି ଆଉ ଗୋଟେ ଫ୍ଲାଇଟ୍ ଚେଞ୍ଜ କରି ସେ ଆସିଛନ୍ତି ନହେଲେ ପାଖରେ ପାଇ ଆମେ ବହୁତ ଖୁସି ହେଇଛୁ ସେ ଏଇଠି ରହିଛନ୍ତି ବର୍ତ୍ତମାନ କାଲି ଯାଇପାରନ୍ତି ରାଉରକେଲା ତାଙ୍କ ଭାଇ ଭାଉଜ ମା ସେଠି ରହୁଛନ୍ତି ତାଙ୍କ ଯେଉଁ ଇଏ ସମସ୍ତେ ପୁରା ବ୍ୟସ୍ତ ବହୁତ ବ୍ୟସ୍ତ କ'ଣ ଆମେ ତ କିଛି ଜାଣିନୁ ସେଠିକାର ଲିବିଆ ବିଷୟରେ କିଛି ଜାଣିନୁ କେବଳ ନ୍ୟୁଜ୍ରୁ ହିଁ ଶୁଣୁ ଆଉ ଆସିବେ ଆସିବେ ବୋଲି କୁହନ୍ତି ବହୁତ ଦିନ ହେଲା ବାହାରୁଥିଲେ ଆସିପାରୁନଥିଲେ ତା'ପରେ ଗଭର୍ଣ୍ଣମେଣ୍ଟର ହେଲ୍ପରେ ଯାହା ହଉ ଆସିପାରିଲେ ବହୁତ ଖୁସି ଆମେ ନର୍ମାଲି ସେମିତି ବି ଆସିଥିଲେ ସେ ବହୁତ ଖୁସି ହଉ ଆଜି ତ ଏମିତି ଗୋଟେ ସିଚୁଏସନ୍ରେ ଆସିଛନ୍ତି ଆହୁରି ବହୁତ ଖୁସି ଲାଗୁଛି ଗଣମାଧ୍ୟମ ଭାଇମାନେ ସମସ୍ତେ ତାକୁ ଘେରିକି ରହିଛନ୍ତି ସେ ବ୍ୟସ୍ତ ଭିତରେ ସିଏ ବି ଏପର୍ଯ୍ୟନ୍ତ ଫ୍ରେଶ୍ ଫ୍ରାସ୍ ହେଇଛି ନାହିଁ ମୋର ସନ୍ଦେହ ତାପରେ ତା ଆସିବା କଥା ମୁଁ ତ କହୁଥିଲି କେତେବେଳେ ଆସିବୁ କ'ଣ ନା ମୁଁ ଏଠୁ ପଳେଇଯିବି କାଲି ଆସି ପହଞ୍ଚେ ବୋଲି ତ କହିଛି କ'ଣ ହେଉଛି କିଏ ନା ଆଉ ପଠେଇବୁନି ସେଆଡ଼କୁ ଆଉ ପଠେଇବୁନି ଦୂରକୁ ପଠେଇବୁନି ଏଇ ଓଡ଼ିଶା ଭିତରେ କରିବ ଦୁଇଟା ବେଳେ ତ ଆସି ସେ ଭୁବନେଶ୍ୱରରେ ପହଞ୍ଚିଲେ ସେତେବେଳେ ଆମେ ଜାଣିଲୁ ଯେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ପହଞ୍ଚିଲା ପରେ ଖୁସି ଲାଗିଲା ଯାହା ହଉ ଆସି ଭୁବନେଶ୍ୱରରେ ପହଞ୍ଚିଗଲେ ଆଉ କିଛି ଘଣ୍ଟା ହଉ ବା ଗୋଟେ ଦିନ ହଉ ଏମିତି ହେଇ ଆସି ଏଠି ପହଞ୍ଚିବେ ନିଶ୍ଚୟ ତାଙ୍କ ସହିତ କଥା ହେଲୁ ବହୁତ ଖୁସି ଲାଗିଲା ସେ କହିଲେ ଭାଉଜ ନାଇଁ ମୁଁ ଚେଷ୍ଟା କରିବି ଜଲ୍ଦି ଯିବାକୁ